ଆସିବାୟ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆପଣମାନେ କିଏ କିଏ ମନ୍ଦିର ଯାଇଛନ୍ କହିବେ, ମୁଁ ତ ଯାଇନି, ଘରେ ପୂଜା କରିଦେଲି। ଦେଖନ୍ତୁ ଘରେ ପୂଜା କରିଛି, ମୁଁ ମଣ୍ଡା ପିଠା ବନାଉଛି, ପାଣିଟା ଗରମ କରିଦେଇଛି, ପାଣିଟା ଫୁଟି ଆସିଲେ ଚିନିକୁ ଦେବା। ପାଣିଟା ଫୁଟି ଯାଇଥିଲା ନା, ଏବେ ଆଉ ଫୁଟିଗଲା, ଚିନି ଦେଉଛି। ମଣ୍ଡା ପିଠା ବନେଇବି, ଏଇଟା ଚୁନାରେ ବି କରାଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗ୍ରାଇଣ୍ଡିଙ୍ଗ କଲାଟା ବି ଭଲ ହୁଏ। ମୁଁ ଇଟିଲି ଇଟିଲି ଛଞ୍ଚରେ ବନେଇବି, ଆପଣଙ୍କୁ ଦେଖାଇବି, ଗୁରସରେ ବି ବନେଇବି, ଆପଣଙ୍କୁ ଦେଖାଉଛି। ତାପରେ ଦେଇଦେଉଛି ଟିକେ ଟିକେକିନା, ଗରମ ହେଇଯାଇଛି। ଦେଖ ହେଇଗଲା, ତାପରେ ନଡ଼ିଆ ତିଆରି କରିବା। ଚାଲନ୍ତୁ ନୂଆ କଡ଼ିରେ ନଡ଼ିଆ ଭାଜୁଛି, ତାପରେ ଚିନି ଟିକେ ଦେଇଦେଉଛି, ସଫ୍ଟ ହେଇଛି, ଚିଟକିବାକୁ ବି ପଡ଼ିବନି। ତାପରେ ପୁର ଭରି ଦଉଛି, ଯେତେ ତେଲ ଘଷି ଦଉଛି, ଦେଖ ଛଞ୍ଚରେ କରୁଛି, ଇଟିଲି ଛଞ୍ଚରେ।
ରଖି ଦଉଛି। ଗୋରସଟା ସିଝେଇ ଦେଇଛି, ଗୋରସ ମଣ୍ଡା ବନେଇବି। ଗୋରସଟା ସିଝିଗଲେ ତାକୁ ମଣ୍ଡାକୁ ଦେବା। ଗୋରସଟା ଫୁଟି ଆସିଲା ତାପରେ ମଣ୍ଡାକୁ ବି ଦେବା। ଗୋରସ ମଣ୍ଡା ବହୁତ ଟେଷ୍ଟି ଲାଗେ। ଚିନି ଟିକେ ପକେଇ ଦଉଛି, ଟିକେ ମିଠା ମିଠା ଲାଗେ, ଭଲ ଲାଗେ। ହେଇଯିବ ଆମ ଗୋରସ ମଣ୍ଡା। ଫାଷ୍ଟଟା ଦେଖିଲେ ପାଣି ମଣ୍ଡା, ଇଟିଲି ଛଞ୍ଚରେ ବନା ହେଇଛି। ଏଇଟା ହେଉଛି ଗୋରସ ମଣ୍ଡା, ଗୋରସରେ ସିଝା ହେଉଛି। କାହା କାହାକୁ ପାଣି ମଣ୍ଡା ପସନ୍ଦ ନା କାହାକୁ ଗୋରସ ମଣ୍ଡା ପସନ୍ଦ କହିବେ? ମୋତେ ଦୁଇଟା ପସନ୍ଦ, ବହୁତ ଖାଇବାକୁ ବହୁତ ଟେଷ୍ଟି। ଫୁଟି ଆସୁଛି, ଟିକେ ଗଲେ ରଖିଦେବା, ବେଶୀ ଫୁଟେଇବାନି। ହେଇଗଲା, ତାକୁ ରଖିଦଉଛି। ଦେଖ କେତେ ସୁନ୍ଦର ଫୁଟୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ନୂଆ ଆସନ୍ତି ହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବେ, ଲାଇକ୍ କରିବେ, ସେୟାର୍ କରିବେ। ରହୁଛି, ନମସ୍କାର।